ଗୋଟେ ଦେଖ ଗୋଟେ କ'ଣ ବସିଛି ଦ୍ୱିତୀୟ ବାଘ। ଏ ହେଲା ଘର ବାଘ। ପଳେଇ ଯାଉଛି ମୋତେ ଦେଖି କ'ଣ ଗୋଟେ ଗିଳି ଦେଇଥିଲା, ଗିଳି ଦେଇକି ଏଠି ବାନ୍ତି କରିକି ସବୁ ଗଲା। ଏ ଶଳା ବିଲେଇ ଗୁଡ଼ାକ ଘର ଦ୍ୱାର କ୍ଷୀର ବେଲା ପତ୍ର ସବୁ ଗୁଡ଼ାକ ସବୁ ରଖୁନାହାନ୍ତି, ସବୁ ଖାଇ ଦେଉଛନ୍ତି। ମୁଢ଼ି ଚୁଡ଼ା ଯିଏ ଯାହା ରଖିଲା ତାକୁ ସବୁ ଖାଇଦେଲେ। ନା ଏଠି ମେଞ୍ଚେ ବାନ୍ତି କରିକି ଯାଇଛ, ହଜମ ହେଇନି। ଲେଭର ଶଳା ମାରି ପକେଇକି ଖାଇ ଦେଉଛନ୍ତି। ଆଉ ଗୋଟେ ଏଠି କରୁଛି ଶଳା ଲୋଭର ଖାଇଦେଇକି ସେଗୁଡ଼ା ବାନ୍ତି କରୁଛନ୍ତି। ଏଗୁଡ଼ାକ ଘର ବିଲେଇ ତ ବେଶୀ ଟିକେ ସ୍ନେହ ଆଦର ପାଉଛନ୍ତି, ସେଇଥିପାଇଁ ଖାଉଛନ୍ତି। ଘରୁ ଖାଇଲେ ବାଇରୁ ଖାଇଲେ ଚାରିଆଡ଼ୁ ଖାଇଲେ, ଖାଇକି ଶଳା ଖାଲି ଆସି ବିଲରେ ବାନ୍ତି କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।